ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ ସମସ୍ତେ ସୁସ୍ଥ, ନିରୋଗ ଓ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ବୋଉର ଫୋନ୍ ଆସେ। ମୁଁ ଖୁସିରେ ରିସିଭ୍ କରେ। ବୋଉ ସେପଟୁ କୁହେ, "ଆଉ ମାନୁ, ଗୋଟେ ପଦ ମନେ ପଡ଼ୁଛି, ଟିକେ ଲେଖିଦେଲୁ।" ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେ ସେ କ'ଣ ଲେଖିପାରୁନି ଯେ ମୋତେ କହୁଛି ଲେଖିଦେଲୁ। ମୁଁ କହିଲି, "କ'ଣ ହେଲା? ତୁ କ'ଣ ଲେଖିପାରୁନୁ?" "ନା, ନାଇଁ, ସେ କଥା ନାହିଁ ଯେ, ପଦଟେ ମନେ ପଡ଼ିଛି, ଭୁଲିଯିବି, ତୁ ଆଗ ଲେଖିଦେ, ତାକୁ ଆଜି ଫେସବୁକ୍ରେ ଛାଡ଼ିଦେବୁ।" ଆଉ ଠିକ୍ ଅଛି, କହ କାହା ଉପରେ? ନା, ଅଟଳ ବିହାରୀଙ୍କ ଉପରେ ଗୋଟିଏ ପଦ। ଠିକ୍ ଅଛି, କହ। ସେଠୁ ସେ ଯେତେବେଳେ ସେ ପଦଟି ଡାକିଲା, ମୁଁ ବି ବହୁତ ଉତ୍ସାହିତ ହେଇଗଲି। ନିଶ୍ଚୟ ଏଇଟା ଆପଣମାନଙ୍କ ସାମ୍ନାରେ ସେୟାର କରିବି। ପଦଟି ହେଉଛି, ଟଳି ନାହିଁ କେବେ ଅଟଳଙ୍କ କଥା, ଢଳି ନାହିଁ ତାଙ୍କ ବାଣୀ, ଯୁଗ ଯୁଗ ଧରି ରହିଥିବ ତାଙ୍କ କଳା କୀର୍ତ୍ତିର କାହାଣୀ, କଳା କୀର୍ତ୍ତିର କାହାଣୀ। ଆଶା କରେ ଆପଣମାନଙ୍କୁ ଏ ପଦଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।